ପିଲାମାନେ ସବୁଦିନ ପରି ଜେଜେ ଆସି ନଈ ପଠାରେ ହାଜର ହେଇଗଲେ ତାପରେ ପରେ ପିଲାମାନେ ଆଉ କୁନା ବି ଆସି ହାଜର ହେଇଗଲା କିନ୍ତୁ କୁନାକୁ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଆରେ କୁନା କଣ ଏମିତି ବେଶଭୂଷା ଧାରଣ କରିଛି ଜେଜେ ପଚାରିଲେ କୁନା କଣ ହେଇଛି କି ରେ କୁନା ଉତ୍ତର ଦେଲା ଜେଜେ ପୁରାତନ ପ୍ରସ୍ତର ଯୁଗରେ ଲୋକମାନେ ଏମିତି ପୋଷାକ ପିନ୍ଧୁଥିଲେ ନା সাং মানে ঠোঁ ঠা হয়েসলে জেজে কহিলে ঠিক আছে হেলা হল তুই গোটে পুরাতন প্রস্তর যুগর লোক দিশুছু আজ আমি নূতন প্রস্তর যুগর লোক বাবদে আলোচনা করা হে নাই সব পিলা আনন্দে বসি গলে জেজে আর কহলে কালি গতকাল কথার মো নূতন প্রস্তর যুগর লোক মান চিত্রকলা নিবহার এবং সে ব্যবহার করার হাত হতিয়ার বাবদরে তুমি আজ নূতন প্রস্থ যুগর লোক মান বাবদরে শুণব কিন্তু পুরাতন প্রস্তর যুগ এবং নূতন প্রস্তর যুগর লোক মানুষ ব্যবহারের চালচলরে কিপর পার্থক্য অনুভব করব তেবে যাই এ বিষয়বস্তুকে বুঝিপার ପ୍ରଥମ କଥା ହେଲା ଇ ଯୁଗକୁ ପ୍ରସ୍ତରର ବ୍ୟବହାର ଯୋଗୁଁ ପ୍ରସ୍ତର ଯୁଗ କୁହାଯାଏ ସେଇ ପ୍ରସ୍ତର କିଭଳି ଭାବରେ ରୂପ ପରିବର୍ତ୍ତନ କଲା ଲୋକମାନଙ୍କ ଦ୍ଵାରା ଫଳରେ ଯୁଗକୁ ନୂତନ ପ୍ରସ୍ତର ଯୁଗ କୁହାଗଲା ଏବଂ କେଉଁ କେଉଁ ଦୃଷ୍ଟିକୋଣରୁ ନୂତନ ପ୍ରସ୍ତର ଯୁଗଟି ପୁରାତନ ପ୍ରସ୍ତର ଯୁଗ ଠାରୁ ଭିନ୍ନ ସେଇ କଥାଟିକୁ ତୁମେ ମନେ ମନେ ବୁଝିବାକୁ ଚେଷ୍ଟା କରିବ ଏ କଥା କହି ଯେ ପାଠ ଆରମ୍ଭ କଲେ ଜେଜେଙ୍କର ଆଲୋଚନାକୁ ଆମେ ଆଜି ଭଲ ଭାବରେ ବୁଝିବା ତୁମେ ଏଇ ଚିତ୍ରଟିକୁ ଦେଖ ଏଇ ଚିତ୍ରରେ ଯେଉଁ ଲୋକମାନଙ୍କୁ ଦେଖୁଛ ସେମାନେ ହେଉଛନ୍ତି ନୂତନ ପ୍ରସ୍ତର ଯୁଗର ଲୋକମାନଙ୍କର ଚିତ୍ର ନିଶ୍ଚିତ ଭାବରେ ପୁରାତନ ପ୍ରସ୍ତର ଯୁଗର ଲୋକମାନଙ୍କ ଠାରୁ ଏମାନେ ଭିନ୍ନ ହଁ କି ନାହିଁ ହଁ ଏତେ ଭିନ୍ନତା କେମିତି ଆସିଲା ପୋଷାକରେ ଅସ୍ତ୍ରଶସ୍ତ୍ରଟିରେ ଅସ୍ତ୍ରଶସ୍ତ୍ରକୁ ଦେଖ ସେମାନଙ୍କର ଅସ୍ତ୍ରଶସ୍ତ୍ର ଧାରୁଆ ଏବଂ ଟିକେ ଅଲଗା ପ୍ରକାରର ଦିଶୁଛି ମଧ୍ୟ ଏଇ ଯେଉଁ ମଝିରେ ଲୋକଟି ଖାଦ୍ୟ ଧରିଛି ହାତରେ ଖାଦ୍ୟ ଏବଂ ହାତରେ ମାଂସ ପଶୁ ମାଂସ ଧରିଛି ସିଏ ମଧ୍ୟ ଉଚିତ ଭାବରେ ପ୍ରସ୍ତୁତ ହେଇଛି ଏଥିରୁ ଜଣାପଡ଼ୁଛି ନିଶ୍ଚିତ ନିଶ୍ଚିତ ଭାବରେ ସେମାନେ ଉନ୍ନତି କରିଛନ୍ତି କେମିତି ଏସବୁ ସମ୍ଭବ ହେଲା ପିଲାମାନେ ହଜାର ହଜାର ବର୍ଷର ଯାଜାବର ଜୀବନ ଯାପନ କଲା ପରେ ମନୁଷ୍ୟ ଅନେକ ବିପଦ ସାମ୍ନା କରିଥିଲା ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟ ଅର୍ଥାତ୍ ନିଜର ଜୀବନ ପ୍ରତି ପଶୁପକ୍ଷୀଙ୍କ ସମ୍ପରଫରୁ ବିପଦ ଥିଲା ଖାଦ୍ୟ ସଂଗ୍ରହ କରିବା ଖାଇବା ଏବଂ ବଞ୍ଚିବାରେ ଅସୁବିଧା ସାମ୍ନା କଲା କଥାରେ ଅଛି ଯିଏ ଯେତେ ଅସୁବିଧାରେ ପଡ଼ିବ ସେ ସେତେ ବୁଦ୍ଧିମାନ ହେବ ଏହିଭଳି ଅସୁବିଧାକୁ ସାମ୍ନା କରିକରି ସେମାନେ ସମସ୍ୟାର ସମାଧାନ ବାହାର କରିବାକୁ ଲାଗିଲେ କଥାଟି ବୁଝିହେଉଛି ପିଲାମାନେ ଏବଂ ସମସ୍ୟାର ସମାଧାନ ବାହାର କରୁ କରୁ ସେମାନଙ୍କର ବୁଦ୍ଧି ଉଦୟ ହେଲା ଏବଂ ସେମାନେ ଗୋଷ୍ଠୀବଦ୍ଧ ଜୀବନଯାପନ କଲେ ହଠାତ୍ ଦିନେ କଣ ହେଲା ସେମାନେ ଦେଖିଲେ ମାଟି ତଳେ ଥିବା ମଞ୍ଜିରୁ ଗଜା ଟିକେ ବାହାରିଛି ଏବଂ ସେମାନେ ତାକୁ ଅନୁଧ୍ୟାନ କରିବାକୁ ଲାଗିଲେ ଫଳରେ ସେମାନେ ଜାଣିବାକୁ ପାଇଲେ ଯେ ମଞ୍ଜିଟି ମାଟିରେ ପୋତି ହେଇଥିଲା ପାଣି ପଡ଼ିବାରୁ ସେଥିରୁ ଗଝା ହେଇ ପତ୍ର ହୋଇଛି ଏଇଥିରୁ ସେମାନେ ଜ୍ଞାନ ପାଇ ସେମାନେ ବିଭିନ୍ନ ପ୍ରକାରର ଚାଷ ଆରମ୍ଭ କଲେ ଗହମ ଜ ଧାନ ଫଳ ଓ ପନିପରିବା ଚାଷ ଆରମ୍ଭ କଲେ ଏବଂ ଏଇ ଚାଷ କରିବା ପାଇଁ ସେମାନେ ନଦୀ ନିକଟବର୍ତ୍ତୀ ଅଞ୍ଚଳରେ ଘର ତିଆରି କରି ରହିବାକୁ ଲାଗିଲେ ଫଳରେ ପାଣିର ଅଭାବ ହେଲା ନାହିଁ ଏବଂ ଚାଷ କରି ସେମାନେ ଆରାମରେ ଚଳିବାକୁ ଆରମ୍ଭ କଲେ গোষ্ঠীবদ্ধীৱন যান কলে তুলনা পুৰাত প্ৰস্তৰ যুগৰ লোক মানে যা যাবৰ ভাৱে বুলু গোষ্ঠী হে নিত হৈ ৰো নাচৰ ব্যৱহাৰ শিখি নংগলু যা মিলা খাওঁ কথাটো বুজিহে লাং ভিতৰত পাৰ্থক্য কোনো অনুভৱ কল বুজি পাৰ তাৰ নিশ্চিত ভাৱে নূত প্ৰস্তৰ যুগৰ লোক ঠাৰি অনুন্নত ছিলে সময় ক্ৰমে ନୂତନ ପ୍ରସ୍ତର ଯୁଗର ଲୋକମାନେ ଟିକେ ଉନ୍ନତି କରିଛନ୍ତି ହଁ କି ନାଇଁ ଠିକ ଅଛି ପରବର୍ତ୍ତୀ କଥାକୁ ଯିବା ଏଥର ଦେଖିବା ପଶୁ ପାଳନ ନୂତନ ପ୍ରସ୍ତର ଯୁଗର ଲୋକମାନେ ପଶୁ ପାଳନ କରିବା ଶିଖିଗଲେ କିନ୍ତୁ ପୁରାତନ ପ୍ରସ୍ତର ଯୁଗ ମାନେ ଯୁଗର ଲୋକମାନେ ପଶୁ ପାଳନ କରି ଶିଖିନଥିଲେ କୃଷି କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ସେମାନେ ପଶୁ ପାଳନ ଆରମ୍ଭ କଲେ ପ୍ରଥମେ ସେମାନେ শিকার কাজে কুকুর কু ব্যবহার করলে পরে গাই মেধা ছেলি আদি পশু মানুষ ব্যবহার করে চাষ কার্য কলে এবং সে মানুষ বাহু থাক মাংসকু খাদ্য ভাব গ্রহণ কলে ক্ষীর কু পান ভাবে গ্রহণ কলে তাহলে পশুপালন সে কন লাভ পাশে ভাল ভাবে আলোচনা করা ପଶୁମାନଙ୍କ ପାଖରୁ ପାଉଥିବା କ୍ଷୀର ଓ ମାଂସକୁ ସେମାନେ ଖାଦ୍ୟ ରୂପେ ଗ୍ରହଣ କଲେ ପ୍ରଥମ କଥା ଦ୍ୱିତୀୟ କଥା ପଶୁମାନଙ୍କ ଚମଡ଼ା ଏବଂ ଲୋମରୁ ସେମାନେ ପୋଷାକ ତିଆରି କଲେ ଗଧ ଘୋଡ଼ା ବଳଦ ମାନଙ୍କୁ ମାଲ ପରିବହନରେ ବ୍ୟବହାର କଲେ ମାଲ ପରିବହନ ମାନେ ସେମାନଙ୍କର ଚାଷ ଜମିକୁ ଖାଦ୍ୟ ଖତ ସାର ଇତ୍ୟାଦି ନେଇଯିବା ପାଇଁ ପଶୁକୁ ବ୍ୟବହାର କରୁଥିଲେ ଏହାଛଡ଼ା ପଶୁପକ୍ଷୀଙ୍କର ଗୋବରକୁ ସେମାନେ ଖତ ହିସାବରେ ମଳ ଗୋବରକୁ ଖତ ହିସାବରେ ବ୍ୟବହାର କରୁଥିଲେ ଠିକ ଅଛି ପିଲାମାନେ ଇଏ ଥିଲା ସେମାନଙ୍କର ପଶୁପାଳନ ଏବଂ ସେଇ ପଶୁମାନଙ୍କର ପଶୁମାନଙ୍କ ଠାରୁ ନିର୍ଗତ ମଳ ଏବଂ ଗୋବରକୁ ସାର ଭାବରେ ବ୍ୟବହାର କରୁଥିଲେ ପଶୁପକ୍ଷୀ ମାନଙ୍କର ଠିକ ଅଛି ପିଲାମାନେ କଥାଟି ଏଥର ବୁଝି ହେଲା ତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ସେମାନଙ୍କ ପାଖରେ ଘଟିଥିଲା সে মাংস পশুপালন এবং কুড়ি কু কুটার সুন্দর ভাবে রওেলে এই চিত্রটি তুমি দেখিপার্থ এটি সূতা কাটা চালছি এবং পশু মানে এটি গোটে পাখে অনেক ঘর টিয়ারি কাম চাল জঙ্গল ভালো জায়গাটিয়ে এবং পাখে চাষ মধ্যে তেমন এ জা পড়ুচি সে সঙ্গবদ্ধ ভাবে রহিবা এবং ভালো ভাবে বঞ্চি শিখি যাই সে গুরুত্বপূর্ণ জিনিসটি হল উন্নতিটি হল সেইটা সূতা কাটবে সে কথা মুহি কমিটি সূতা কাটুলে তা পূর্ব টিকি চকর ব্যবহার বাবদে দেখিদা সেমান গোটি গুরুত্বপূর্ণ সৃষ্টি হলো চক বুদ্ধি খরচ করে সে চকর ব্যবহার শিখেলে কঠরে কঠ ক্ষিল ଚକ ବ୍ୟବହାର କଲେ ଏବଂ ସେ ଚକରେ ସେମାନେ କଣ କଣ କଲେ ଆସ ଜାଣିବା ଚକକୁ ବ୍ୟବହାର କରି ସେମାନେ ବିଭିନ୍ନ ମାଟି ପାତ୍ର ତିଆରି କଲେ ଚକ ଉପରେ ଚକକୁ ଘୁରେଇ ଘୁରାଇ ଚକ ଉପରେ କାଦ ରଖି ତାକୁ ବିଭିନ୍ନ ଆକୃତିର ଦେଇ ମାଠିଆ ତିଆରି କଲେ ଏବଂ କଞ୍ଚା ମାଠିଆକୁ ନିଆଁରେ ପୋଡ଼ିଲେ ଫଳରେ ସିଏ ଶକ୍ତ ହେଇଗଲା ଏବଂ ତାକୁ ବ୍ୟବହାର କଲେ ଦ୍ୱିତୀୟ ବ୍ୟବହାର ହେଉଛି ସେମାନେ ସେମାନଙ୍କର ଶସ୍ୟ ଖତ ଗୋବର ଇତ୍ୟାଦିକୁ ଶସ୍ୟ କ୍ଷେତ୍ରକୁ ବହି ନେବା ପାଇଁ ଶଗଡ଼ ଗାଡ଼ି ବ୍ୟବହାର କଲେ ଚକରେ ବ୍ୟବହାର କରି ଶଗଡ଼ ଗାଡ଼ିରେ ତାକୁ ବହି ବହି ନେଲେ ଯୋଉ ସୂତା କାଟିବା କଥା କହୁଥିଲି ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଚକର ବ୍ୟବହାର କରି ସୂତା କାଟିବା ମଧ୍ୟ ଶିଖିଲେ ତ ପିଲାମାନେ ଏଥର ମନେ ପକାଅ କେତୋଟି କଥା ଚକର ବ୍ୟବହାର କରି କଲେ ଚକର ବ୍ୟବହାର କରି ଖାଦ୍ୟ ଶସ୍ୟ

ପୁରାତନ ପ୍ରସ୍ତର ଯୁଗର ଲୋକମାନେ ଯେଉଁ ମାଟି ପାତ୍ର ବ୍ୟବହାର କରୁଥିଲେ ତାହା ଏତେ ସୁନ୍ଦର ଚିକଣ ନଥିଲା ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛ ଏଇ ଚିତ୍ର ହେଉଛି ନୂତନ ପ୍ରସ୍ତର ଯୁଗର ଲୋକମାନଙ୍କ ଦ୍ଵାରା ବ୍ୟବହୃତ ହେଇଥିବା ମାଠିଆ ଏଇ ମାଠିଆରେ ସେମାନେ ଖାଦ୍ୟଶସ୍ୟ ସଂଗ୍ରହ କରି ରଖୁଥିଲେ ଏବଂ ଜଳ ମଧ୍ୟ ସଂଗ୍ରହ କରି ରଖୁଥିଲେ ଠିକ ଅଛି ପିଲାମାନେ ଏଥର ଯିବା ସେମାନଙ୍କ ଦ୍ଵାରା ବ୍ୟବହୃତ ହେଉଥିବା ହାତ ହତିଆରକୁ ପିଲାମାନେ ଏଇଠି ଗୋଟେ କଥା କହି ରଖିବି ଏମାନଙ୍କର ହାତ ହତିଆର ପୁରାତନ ପ୍ରସ୍ତର ଯୁଗର ଲୋକମାନଙ୍କର ହାତ ହତିଆର ମଧ୍ୟରେ ବେଶ ପାର୍ଥକ୍ୟ ପରିଲିଖିତ ହୁଏ ଏମାନଙ୍କର ହାତ ହତିଆର କେତେ ସୁତୀକ୍ଷ୍ଣ ଧାରୁଆ ଏବଂ ଚକଚକ୍ କରୁଛି ସେମାନଙ୍କ ହାତ ହତିଆର ଠାରୁ ନିହାତି ଏଗୁଡ଼ିକ ଆହୁରି ସୁନ୍ଦର ଏବଂ ତୀକ୍ଷ୍ଣ ଅଟେ ବୁଦ୍ଧି ଏବଂ ପରିଶ୍ରମ ଜରିଆରେ ଏସବୁକୁ ସେମାନେ ବିକାଶ କରିଛନ୍ତି କରିଥିଲେ ଏବଂ ନୂତନ ପ୍ରସ୍ତର ଯୁଗର ଲୋକମାନଙ୍କର ହାତ ହତିଆର ପୁରାତନ ପ୍ରସ୍ତର ଯୁଗର ହାତ ହତିଆରା ଠାରୁ ଭିନ୍ନ ମଧ୍ୟ ଅଟେ ଏଇ ହାତ ହତିଆରା ଗୁଡ଼ିକ ସେମାନେ କାଠ ବେଣ୍ଟ ସାହାଯ୍ୟରେ ବ୍ୟବହାର କରୁଥିଲେ ଠିକ ଅଛି ପିଲାମାନେ ଏ କଥା ବି ଆମେ ଜାଣିଲେ ପରବର୍ତ୍ତୀ କଥାକୁ ଯିବା ସେମାନେ ବ୍ୟବହାର କରୁଥିବା ହାତ ହତିଆର ଗୁଡ଼ିକ ଏବେବି ଆମର ବିଭିନ୍ନ ସ୍ଥାନରେ ମ୍ୟୁଜିୟମରେ ଅଛି ତୁମେ ଗଲେ ଦେଖିବ ବିଭିନ୍ନ ଜିଲ୍ଲାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯେଉଁ ମ୍ୟୁଜିୟମ ଗୁଡ଼ିକ ଅଛି ସେ ମ୍ୟୁଜିୟମ୍ରେ ହାତ ତିଆର ତୁମେ ଦେଖିବାକୁ ପାଇବ ସେମାନେ ଧର୍ମବିଶ୍ୱାସୀ ମଧ୍ୟ ଥିଲେ ଯେହେତୁ ସେମାନେ ପ୍ରକୃତିର ମଣିଷ ଥିଲେ ଜଙ୍ଗଲରେ ବୁଲୁଥିଲେ କ୍ରମ ବିକାଶ ଫଳରେ ସଂଗଠିତ ହୋଇ ପରସ୍ପର ସମ୍ପର୍କ ରଖି ବଞ୍ଚିବାକୁ ଲାଗିଲେ ତେଣୁ ପ୍ରକୃତିକୁ ସେମାନେ ଭଲ ପାଉଥିଲେ ପ୍ରକୃତି ପୂଜା ମଧ୍ୟ କରୁଥିଲେ ପ୍ରକୃତିର ବିଭିନ୍ନ ରୂପ ଗୁଡ଼ିକ କଣ ତୁମେ ଜାଣିଛ ଏଇ ଯେମିତି ନଦୀ ଆମକୁ ଜଳ ଯୋଗାଏ ତେଣୁ ସିଏ ଆମ ପ୍ରକୃତିର ଗୋଟିଏ ସର୍ବୋତ୍କୃଷ୍ଟ ଅଙ୍ଗ ଅଟେ ତେଣୁ ଆମେ ମଧ୍ୟ ତାକୁ ସମ୍ମାନ କରୁ ଗଙ୍ଗା ନଦୀକୁ ଆମେ ପୂଜା ମଧ୍ୟ କରୁ ସେଇଭଳି ଭାବରେ ସେମାନେ ନଦୀକୁ ମଧ୍ୟ ପୂଜା କରୁଥିଲେ ପର୍ବତ ମଣିଷର ଅନେକ ଉପକାରରେ ଆସେ ପର୍ବତରେ ଅନେକ ଭଲ ପ୍ରକାରର ଭଲ ଭଲ ବସ୍ତୁ ଆବଶ୍ୟକୀୟ ପଥର ଏବଂ ଏବେ ତ ବହୁତ ଜିନିଷ ମିଳୁଛି ପର୍ବତରୁ ଠିକ ଅଛି ସେମାନଙ୍କ ପାଇଁ ସେତେବେଳେ ଯାହା ଯାହା ମିଳୁଥିଲା ସେମାନେ ପର୍ବତ ପ୍ରତି ଅନୁର ଥିଲେ ଏବଂ ତାକୁ ପୂଜା କରୁଥିଲେ ପ୍ରକୃତି ଭାବି ପ୍ରକୃତରେ ପର୍ବତ ପ୍ରକୃତିର ଏକ ଅଂଶ ନୁହେଁ କି ହଁ ସୂର୍ଯ୍ୟଦେବଙ୍କୁ ଶକ୍ତି ପ୍ରଦାନ କରୁଥିବାରୁ ସେ ତାଙ୍କୁ ପୂଜା କରୁଥିଲେ ବୃକ୍ଷ ଫଳ ଫୁଲ ଏବଂ ବିଭିନ୍ନ ପ୍ରକାରର ଆବଶ୍ୟକୀୟ ଗୃହ ଉପକରଣ ଦେଉଥିବାରୁ ସେ ମଧ୍ୟ ବୃକ୍ଷକୁ ପୂଜା କରୁଥିଲେ ଠିକ ଅଛି ପିଲାମାନେ ତୁମେମାନେ ଏକଥା ସବୁ ବୁଝିଲ ନୂତନ ପ୍ରସ୍ତର ଯୁଗର ଲୋକମାନେ ଏକତ୍ରିତ ହୋଇ ବଞ୍ଚିବା ଏବଂ ବିଭିନ୍ନ ନୂତନ କୌଶଳର ବ୍ୟବହାର କରି ଖାଦ୍ୟ ସଂଗ୍ରହ କରିବା ଏବଂ ନିଜକୁ ସୁରକ୍ଷା ଦେବା ଇତ୍ୟାଦି କାର୍ଯ୍ୟ କରୁଥିଲେ ଫଳସ୍ୱରୂପ ପୁରାତନ ପ୍ରସ୍ତର ଯୁଗରୁ ଲୋକମାନଙ୍କ ଠାରୁ ଏମାନଙ୍କର ଜୀବନଯାପନ ଶୈଳୀ ସମ୍ପୂର୍ଣ୍ଣ ଅଲଗା ଥିଲା ମନୁଷ୍ୟ ଗୋଷ୍ଠୀଗତ ଜୀବନଯାପନ କରିବାରୁ ସମସ୍ତଙ୍କର ବୁଦ୍ଧି ପ୍ରୟୋଗ କରି ସେ ଉନ୍ନତି କରିବାକୁ ଲାଗିଲା ଏବଂ ଏଇଭଳି ଭାବରେ ତାଳ ଦେଇ ମନୁଷ୍ୟ କ୍ରମଶଃ ସଭ୍ୟତାର ଦ୍ୱାରା ଦେଶରେ ଆସି ପହଞ୍ଚିଗଲା ବୁଝିଲ ତ ପିଲାମାନେ ଏଥର ତୁମେମାନେ ନିଜେ ନିଜେ ଅନୁଭବ କର ପୁରାତନ ପ୍ରସ୍ତର ଯୁଗର ଲୋକମାନେ ଆଉ ନୂତନ ପ୍ରସ୍ତର ଯୁଗର ଲୋକମାନଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି ୟା ବିଷୟରେ ଅଧିକ ତଥ୍ୟ ଅଧିକ ଗବେଷଣା ବଡ଼ ଶ୍ରେଣୀ ବଡ଼ ହେଲେ ଓ ଆଉ ବଡ଼ ବଡ଼ ଶ୍ରେଣୀରେ ପାଠ ପଢ଼ିଲେ ସବୁ ତୁମେ କରିବ ଆଜି ପାଇଁ ଏତିକି ରହିଲା ଏ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍ଟିକୁ ଦାବି ଦେବ ଫଳରେ ନୂଆ ନୂଆ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ ତ ଆଜିର ବିଷୟବସ୍ତୁ ଏଇଠି